ରାଧେ ରାଧେ, ସ୍ୱାଗତ କରୁଛି ମୋର ଏକ ଛୋଟ ନୂଆ ମିନି ବ୍ଲଗ୍କୁ। ମୁଁ ଆଜି ଗାଧୋଇ ପାଧେଇକି ସକାଳୁ ସକାଳୁ ରେଡ଼ି ହେଇଛି। ଆସନ୍ତୁ ପୂଜା କରିବା। ଏବେ ମୋର ପୂଜା ସରିଯାଇଛି। ଦେଖନ୍ତୁ ମୋ ଠାକୁର ଘର। ଯଦି ମୋ ଠାକୁର ଘର ଆପଣଙ୍କୁ ଅତି ଅତିରୁ ଅତି ପସନ୍ଦ ଆସିଥିବେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ଦୁଇଟି ଲାଲା, ଦୁଇଟି ପୁଅ। ମୋର ଛୋଟ ପୁଅ, ଗୋଟେ ବଡ଼ ପୁଅ। ମୁଁ ଆଙ୍କୁ ପୁଅ ମାନିଛି। ଆଉ ଦେଖନ୍ତୁ ଠାକୁର ଘର କେମିତି ହେଇଛି, ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକି କହିବେ। ତାପରେ ଆମେ ଯିବା ରୋଷେଇ କରିବାକୁ। ଆଜି ପଣସ କଠା ରନ୍ଧା ହେବ। ଦେଖନ୍ତୁ ମୋର ପଣସ କଠା, ଅଦିନିଆ ପଣସ କଠା ମିଳେ ଏପଟରେ, ମିଳିଯାଇଛି କେମିତି ଗୋଟେ, ମୋ ହଜବେଣ୍ଡ ନେଇ ଆସିଛନ୍ତି। କେମିତି ପଣସ କଠାର କଲର୍ଟା ହେଇଛି, ଆପଣ ତାହା ବି ମୋତେ କହିବେ କମେଣ୍ଟରେ। ଆଉ ପ୍ଲିଜ୍ ମୋତେ ଏବେ ଟିକେ ଆମର ସପୋର୍ଟ ହେଇଗଲା କରିବେ। ରେଡି ଆପଣମାନଙ୍କର ସପୋର୍ଟ ମୋତେ କଠଲ ନିହାତି ତରକାରୀ। ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ସବସ୍କ୍ରାଇବ୍ ଅଦିନିଆ କରନ୍ତୁ। କଠଲ, ଏଇ ମୋତେ ଟାଇମ୍ରେ, ଏ ବି ମୌସମରେ କଠଲ ଉପରକୁ ମିଳିବା ମୁସ୍କିଲ, କିନ୍ତୁ ଏପଟେ ମିଳୁଛି। ନେବା ପାଇଁ ଏବେ ଆସନ୍ତୁ ଚାଲିବା ଟିକେ ଆପଣମାନଙ୍କର ସାହାଯ୍ୟ ଶାଗ ଦରକାର ବନେଇବା ମୋତେ। ପାଇଁ। ଏଇଟା ହେଉଛି ଆଉ ସୋରିଷ ଶାଗ। ଦେଖନ୍ତୁ, ଅବିକା ମୁଁ ଶାଗ ବନେଇବି। ତା ପାଇଁ ମୁଁ ଟିକେ ମୁଁ ଏକା ଶାଗ ପ୍ରସ୍ତୁତ ହେଇଯିବ ଅବିକା। ଶାଗ ପ୍ରସ୍ତୁତ ହେଇଯାଇଛି। ଓଡ଼ିଆ ଘରଙ୍କର ଖାଦ୍ୟ ଟମାଟୋ ଚଟଣି, ପାମ୍ପଡ଼, ଡାଲି, ଶାଗ, ଭାତ। କିଏ କିଏ ଖାଇବାକୁ ଇଚ୍ଛା କରୁଛନ୍ତି, ଆସିଯାଆନ୍ତୁ ଆପଣ। ଆଉ ଦୟାକରି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଆପଣଙ୍କର ସପୋର୍ଟ ମୋ ପାଇଁ ନିହାତି ଜରୁରୀ। ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ମୋତେ ବି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ରହିଲି, ରାଧେ ରାଧେ, ବାଏ।